ଅର୍ଗସ ନ୍ୟୁଜ୍ର ଯେଉଁ ସାମ୍ବାଦିକତା ମାନେ ବା ସାମ୍ବାଦିକ ଭାଇମାନେ ଏ ଅଞ୍ଚଳ ପରିଦର୍ଶନ କରିବା ପରେ ସେଠି ଯେତେବେଳେ ଏ ନ୍ୟୁଜ୍ଟିକୁ ପ୍ରଶାସନର କର୍ଣ୍ଣଗତ କରିବା ପାଇଁ ପ୍ରଚାର ପ୍ରସାର କଲେ ତାହାର ପ୍ରଭାବ ଜୋରସୋର ପଡ଼ିଲା, ଯାହାଫଳରେ କି ଏବେ ଆମେ ଶୁଣିବାକୁ ପାଉଛୁ ସେଠି ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ପଢ଼େଇବା ପାଇଁ ଆବାସିକ ବିଦ୍ୟାଳୟ ଖୋଲୁଛି ଏବଂ ଚାବି ମଧ୍ୟ ତାଙ୍କର ଅଧିକାରୀଙ୍କୁ ହସ୍ତଗତ କରିଦିଆଯାଇଛି। ଏହା ଆମର ଶୁଣିବାକୁ ପାଉଛୁ। ତାଙ୍କୁ ବହୁତ ଦିନ ପରେ ମଧ୍ୟ ପ୍ରଶାସନିକମାନେ ଆସିଲେ ଏବଂ ସେ ବିଦ୍ୟାଳୟକୁ ଖୋଲିବା ପାଇଁ ସମସ୍ତଙ୍କର ଆଗ୍ରହ ହେଲା। ଦୁଇଟି ବିଭାଗ, ଗୋଟେ ମାସ୍ ଏଜୁକେସନ୍ ଏବଂ ଆମ TRW SSD ଡିପାର୍ଟମେଣ୍ଟର ଅଧିକାରୀଙ୍କର ଉଭୟଙ୍କର ଗୋଟେ ବୁଝାମଣାରେ ସ୍କୁଲଟା ଖୋଲିବା ପାଇଁ ଇଏ କଲେ, ନିଷ୍ପତ୍ତି ନେଲେ ଏବଂ ବର୍ତ୍ତମାନ ସେ ସ୍କୁଲକୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ଆସନ୍ତା ବର୍ଷକୁ ସ୍କୁଲଟି ଚାଲିବ ବୋଲି ଆମେ ଆଶାବାଦୀ ଅଛୁ। ପ୍ରଥମେ ତ ସେ ହଷ୍ଟେଲଟା ଚାଲିବ, ଯଦି ଚାଲିବ ସେଟା ନବମ ଦଶମ ଚାଲିବ। ସମସ୍ୟା ତ ସ୍କୁଲ ବିଲ୍ଡିଂ ତ ବହୁତ ଦିନର ହେଇଛି, ତ ଆମେ ବି ଜାଣିନୁ ଏଇଟା କ'ଣ ଥିଲା ସମସ୍ୟା। ଏଠାରେ ସେମିତି ହାଇସ୍କୁଲ ପାଖାପାଖିରେ ନାହିଁ, ତେଣୁ ଏଇ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ବଢ଼ିଥିଲା। ଯଦି ହାଇସ୍କୁଲଟା ଚାଲିବ ତାହେଲେ ଅଞ୍ଚଳବାସୀଙ୍କର ଯେଉଁ ପିଲାମାନେ ବହୁତ ଉପକୃତ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।